గణన అంత్వా గణపతి హవామహే కవిం కవీనామృపమశ్రవశ్రమం జయశరాజం బ్రహ్మణ బ్రహ్మణ స్వద ఆనస్తి మన్నోతి విశ్వే ప్రసాదనం ప్రణో దేవి సరస్వతీ వాజే. ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକଣା ଗ୍ରାମର ରଘୁନାଥ ମହାପାତ୍ର ଏବଂ ମା ଇତିସ୍ମିତା ସେଠୀଙ୍କ ପୁଅ ପ୍ରଥମେଶ, ବୟସ 6 ବର୍ଷ, ଓ ଏହି ବୟସରେ ସେ ଅନେକ କଥା ମନେ ରଖି ଦେଇପାରୁଛନ୍ତି ଚଟାପଟ ଉତ୍ତର। ନିକଟରେ ସେ ମାତ୍ର 16 ସେକେଣ୍ଡ ମଧ୍ୟରେ ଓଡ଼ିଶାର 30 ଜିଲ୍ଲାର ନାଁ କହି ହାସଲ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ବାଲେଶ୍ୱର ଭଦ୍ରକ କଟକ ପୁରୀ ଗାନ୍ଧା ଖୋର୍ଦ୍ଧା ମୟୂରଭଞ୍ଜ ଯାଜପୁର ବରଗଡ଼ ଅନୁଗୁଳ କେନ୍ଦ୍ର ଜଗତସିଂହପୁର ଢେଙ୍କାନାଳ ନୟାଗଡ଼ ସମ୍ବଲପୁର ସମ୍ବଲପୁର ଚିଠିଟା କଳାହାଣ୍ଡି କୋରାପୁଟ ବଲାଙ୍ଗୀର ନବରଙ୍ଗପୁର ସମ୍ବଲପୁର କନ୍ଧମାଳ ବୌଦ୍ଧ ରାୟଗଡ଼ା ମାଲକାନଗିରି ନୂଆପଡ଼ା। ଶୁଣନ୍ତୁ ପ୍ରଥମେଶଙ୍କ ନିଜ ମୁହଁରୁ ସେ କିଭଳି ଅନର୍ଗଳ ଓ ନିର୍ଭୁଲ ଭାବରେ ଦେଶର ସମସ୍ତ ରାଜ୍ୟର ନାଁ ଓ ରାଜ୍ୟର ସମସ୍ତ ଜିଲ୍ଲାର ନାଁ କୌଣସି ଜାଗାରେ ଟିକିଏ ନ ଅଟକି ବି କହିପାରୁଛନ୍ତି। ଓଡ଼ିଶା, ଭୁବନେଶ୍ୱର, ପଶ୍ଚିମବଙ୍ଗ, କୋଲକାତା, ରାଜସ୍ଥାନ, ଯେପରି ଝାଡ଼ଖଣ୍ଡ, ନାସିକ, ମହାରାଷ୍ଟ୍ର, ମୁମ୍ବାଇ, ଉତ୍ତରପ୍ରଦେଶ, ଲକ୍ଷ୍ନୌ, ହିମାଳୟ, ସିମଲା, ମଧ୍ୟପ୍ରଦେଶ, ଭୋପାଳ, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ। ପ୍ରଥମେଶଙ୍କ ମା କହିଛନ୍ତି ପୁଅର ଏଭଳି ସଫଳତା ପୁରା ପରିବାର ପାଇଁ ଆଣିଦେଇଛି ଖୁସି। ମୁଁ ତାକୁ ତ ବହୁତ ସମୟ ପାଠପଢ଼ାରେ ସମୟ ଦିଏ, ତା ସହିତ ତାର ଟିଉସନ୍ ଦିଦି ବି ଅଛନ୍ତି, ତାକୁ ବି ସପୋର୍ଟ କରନ୍ତି, ତା ଭଉଣୀ ବି ସପୋର୍ଟ କରେ। ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସେ ଭାଗ ନେଇଛି, ସିଲେକ୍ସନ୍ ହୋଇସାରିଛି, କିନ୍ତୁ ମେଡ଼ାଲ୍ ଆସିନାହିଁ। ସେଥିରେ 16 ସେକେଣ୍ଡରେ 30ଟା ଜିଲ୍ଲାର ନାଁ କହିବା ପରେ ତା'ର ରେକର୍ଡ଼ ଥାନାରେ ହୋଇଛି। ଆମେ ବାପା ମାଆ ବହୁତ ଖୁସି ଅଛୁ, ମାମୁଁ ମାଇଁ, ତା'ର ଯେତେ ସବୁ ଜେଜେବାପା ଜେଜେମା ସମସ୍ତେ ଖୁସି। ପାଠପଢ଼ା ସହିତ ଖେଳ ପ୍ରତି ରୁଚି ରଖିଥିବା ପ୍ରଥମେଶ ମୁଖସ୍ଥ କରିଛନ୍ତି ଅନେକ ଭଜନ ଓ ଶ୍ଳୋକ। କମ୍ ସମୟ ମଧ୍ୟରେ ମନେ ରଖି ସେ ନିର୍ଭୁଲ ଭାବରେ ଏହାକୁ ଉଚ୍ଚାରଣ କରି ସମସ୍ତଙ୍କୁ ନିଜର ଅସାଧାରଣ ମେଧା ଶକ୍ତିର ପରିଚୟ ଦେଇଛନ୍ତି। ନିଜର ଉତ୍ତର ରଖୁଥିବା ବେଳେ ସେ ଟିକେ ବି ନର୍ଭସ୍ ନ ହୋଇ ବେଶ ସହଜ ଭାବେ ନିଜ କଥା କହିଥାନ୍ତି। କେବେ ନିଜ ବଡ଼ ଭଉଣୀ ସହିତ କ୍ୟାରମ୍ ଖେଳି ସମୟ ଅତିବାହିତ କରୁଥିବା ଦେଖିବାକୁ ମିଳୁଥିବା ବେଳେ ପଢ଼ା ସମୟରେ ଟ୍ୟୁସନ୍ ଦିଦିଙ୍କ ଠାରୁ ପାଠ ବୁଝୁଥିବା ପ୍ରଥମେଶ୍ୱର ଏଭଳି ସଫଳତା ଖୁସି ଦେଇଥିବା କହନ୍ତି ବାପା ରଘୁନାଥ ମହାପାତ୍ର। ଶିକ୍ଷୟିତ୍ରୀ କହିଛନ୍ତି ଯେ ପ୍ରଥମେଶ ଥରେ ବୁଝିଗଲେ ମନେ ରଖିପାରେ, ସେ ଆଗକୁ ଯାଉ ଓ ଭଲ ମଣିଷ ହେଉ ବୋଲି କହିଛନ୍ତି ବାପା ଓ ଶିକ୍ଷୟିତ୍ରୀ। ବହୁତ ମାତ୍ରାରେ ଖୁସି, ବହୁତ ଗର୍ବ ଅନୁଭବ କରିଛି ପୁଅ ପାଇଁ, ଆଉ ବହୁତ ଧନ୍ୟବାଦ ଦେବି ତା ମାଆ, ତା ଟିଚର୍ ପାଇଁ। ସେମାନେ ବହୁତ ତା ପାଇଁ କଷ୍ଟ କରିଛନ୍ତି, ଶିଖେଇଛନ୍ତି, ବହୁତ ସମୟ ଦେଇଛନ୍ତି ତାକୁ, ଯାହାଦ୍ୱାରା କି ସେ ପାଇଛି ବୁକ୍ ଅଫ୍ ରେକର୍ଡ଼ ନାଁ କରିଛି। ଶିଷ୍ୟ ଯେହେତୁ ଏତେ ଆଗକୁ ଯାଇଛି, ଆଉ ଗୁରୁ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ କରୁଛି, ଆଉ ମୁଁ ଚାହୁଁଛି ସେ ଆଗକୁ ଗୋଟେ ଭଲ ମଣିଷ ହେଉ, ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଉ। ସେ ବହି ନ ଦେଖିକି ସବୁ ପାଠପଢ଼ା ତା'ର ମନେ ରହିଯାଏ, ଜଷ୍ଟ ଖାଲି ଟିକେ ଖାଲି ବହିଟା ଯଦି ଖୋଲିଦେବ ତା ପାଠ ସବୁ ହିଁ ତା ମୁହଁରେ ମୁଖସ୍ଥ ହୋଇଯାଏ। ଦିବସଟି କିଭଳି ହେବ ତା'ର ସୂଚକ ସକାଳ ଦେଇଥାଏ। ଠିକ୍ ସେହିପରି ନିଜ ଭବିଷ୍ୟତ ଓ ବ୍ୟକ୍ତିତ୍ୱର ଆଭାସ ଦେଇଛନ୍ତି ଦ୍ୱିତୀୟ ଶ୍ରେଣୀର ଏହି ବାଳକ ପ୍ରଥମେଶ। ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ପଦକ ଆଉ ପ୍ରଶସ୍ତି ପତ୍ର। ବାଲେଶ୍ୱର ଖଇରାରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।